4 ବର୍ଷ 4 ମାସ ଭିତରେ ମାଟିର କଥା କେତେ ବୁଝିଛନ୍ତି, ସେ ଖଣ୍ଡପଡ଼ାବାସୀଙ୍କ ଠାରୁ ସେ ଉତ୍ତର ମାଗନ୍ତୁ। ମାନନୀୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ କିଛି ଦିନ ହେଲା ବଡ଼ ବିଚଳିତ ଅଛନ୍ତି ଏବଂ ଉଦ୍ଭଟ କଥା ସବୁ ସେ କହୁଛନ୍ତି। ମୁଁ ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହେଁ। ଏବେ ତାଙ୍କର ଚୈତନ୍ୟ ଉଦୟ ହେଲା ଭଳି କଥା କହୁଛନ୍ତି, ପାର୍ଟି ଆଗ ନା ମାଟି ଆଗ? ସେ ରାଜ୍ୟସଭାର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ସାରା ଓଡ଼ିଶାର ସେବା କରିପାରିଥାନ୍ତେ, ସାରା ଓଡ଼ିଶାର ମାଟିର ସେବା କରିପାରିଥାନ୍ତେ। କିନ୍ତୁ ତାଙ୍କର ବୋଧେ ବହୁତ ଦିନ ହାରି ହାରି ଖଣ୍ଡପଡ଼ାରେ ତାଙ୍କର ଇଚ୍ଛା ଥିଲା ଯେ ଖଣ୍ଡପଡ଼ା ମାଟିର ସେବା କରିବା। ତେଣୁକରି ସେ ବିଧାୟକ ହେଲେ। 4 ବର୍ଷ 4 ମାସ ଗଲା। ଖଣ୍ଡପଡ଼ା ମାଟିର ସମସ୍ତଙ୍କୁ ପ୍ରଶ୍ନ ପଚାରିବା, ମାଟିର ସେବା କେତେ କଲେ? ସମାଜ ସେବା କେତେ କଲେ? ସମାଜ ସେବାର ନାଁ ଗନ୍ଧ ନାହିଁ, ମାଟିର ସେବା ବହୁତ ଦୂରେ ଥାଉ। କିନ୍ତୁ ଏବେ ଯେଉଁ ଉଦ୍ଭଟ କଥା ସବୁ କହୁଛନ୍ତି, ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ୍ କରିବା ଏବଂ ଅନେକ ସମୟରେ ନିଜକୁ ଏକ ବିରାଟ ଶକ୍ତିଶାଳୀ ସମାଜସେବୀ ଭାବରେ ଉପସ୍ଥାପିତ କରିବା, ଏସବୁ ହେଉଛି ତାଙ୍କର ଗୋଟେ ଅସ୍ଥିରତାର ଲକ୍ଷଣ, ନମ୍ବର ୱାନ୍। ଏବଂ ସେ ଯେଉଁ ଖଣ୍ଡପଡ଼ାରେ ଏମ୍ଏଲ୍ଏ ହେଲେ, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କେମିତି ମନ୍ତ୍ରୀଟିଏ ହେବି। କ୍ଷମତାର ଲାଳସା ମଣିଷକୁ ପଥଭ୍ରଷ୍ଟ କରେ। ତେଣୁ କ୍ଷମତାର ଲାଳସାରେ ଯେତେବେଳେ ମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଚୁରମାର ହୋଇଗଲା, କାହିଁକିନା ସେ ସମାଜସେବା କରନ୍ତି ନାହିଁ କି ମାଟିର କଥା ବୁଝନ୍ତି ନାହିଁ, ତେଣୁ ମନ୍ତ୍ରୀ ହେବା ଯେତେବେଳେ ତାଙ୍କ ସୌଭାଗ୍ୟରେ ଜୁଟିଲା ନାହିଁ, ତାପରେ ସେ ହତାଶରେ ବର୍ତ୍ତମାନ ଅନେକ କଥା କହୁଛନ୍ତି। ତେଣୁ ମୋର ତାଙ୍କୁ କହିବାର କଥା ହେଉଛି ଯେ 4 ବର୍ଷ 4 ମାସ ଭିତରେ ମାଟିର କଥା କେତେ ବୁଝିଛନ୍ତି, ସେ ଖଣ୍ଡପଡ଼ାବାସୀଙ୍କ ଠାରୁ ସେ ଉତ୍ତର ମାଗନ୍ତୁ। ବିଜେପି ଢଳୁଛନ୍ତି, ବୁଲେଇ ଦେଲେ। ସେ କୁଆଡ଼େ ଢଳୁଛନ୍ତି, କୁଆଡ଼େ ଢଳିଥିଲେ, କୁଆଡ଼େ ଢଳିବ, ସେଇଟା ତାଙ୍କ ଛଡ଼ା କାହାକୁ ଜଣା ନାହିଁ। ଗୋଟେ କୌଣସି ଗୋଟେ ଉଦ୍ଦେଶ୍ୟ ନଥାଇ ସେ କଥା କରନ୍ତି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, 4 ବର୍ଷ 4 ମାସ ଭିତରେ ନା ମାଟିର କଥା ବୁଝିଲେ, ନା ପାର୍ଟିର କଥା ବୁଝିଲେ। କେବଳ ନିଜ କଥା ବୁଝନ୍ତି, ନିଜ ଇଚ୍ଛା ଚରିତାର୍ଥ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ସେଥିରେ ସେ ସଫଳ ହୁଅନ୍ତି ନାହିଁ, ସେତେବେଳେ ସେ ଏଇଭଳି ବ୍ଲାକମେଲ୍ କରିବାର ପନ୍ଥା ଆପଣେଇ ନିଅନ୍ତି। ଦଳ ଦିଆ ନେତା, ଦଳ ଦିଆ। ଆଜି ତାଙ୍କର ବ୍ଲାକମେଲିଂ କରିବାର ଯେଉଁ କଥାଟି ସଫଳ ନ ହେବାରୁ ସେ ଉଗ୍ର ହୋଇପଡ଼ିଛନ୍ତି।